ପିଲାମାନେ ଆଜି ଆମେ ମ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ମ ଖମ ଖରେ ମ ଖମ ଗରେ ମ ଘୁମ ଘରେ ମ ଘୁମ ଚରେ ମ ଛମ ଛରେ ମ ଛମ ଜରେ ମ ଝୁମ ଝରେ ମ ଝୁମ ଟରେ ମ ଠମ ଠରେ ମ ଠମ ଡରେ ମ ଢୁମ ଢରେ ମ ଢୁମ ଣରେ ମ ଣମ ତରେ ମ ଥମ ଥରେ ମ ଥମ ଦରେ ମ ଧୁମ ଧରେ ମ ଧୁମ ନରେ ମ ନୁମ ପରେ ମ ପମ ଫରେ ମ ଫମ ବରେ ମ ବମ ଭରେ ମ ଭମ ମରେ ମ ମମ ଜରେ ମ ଝୁମ ରରେ ମ ରୁମ ଳରେ ମ ଳୁମ ବରେ ମ ବୁମ ତାଲବେ ସରେ ମ ସ୍ମ ମଧୁନେ ସରେ ମ ସ୍ମ ଦନ୍ତେ ସରେ ମ ସ୍ମ ହରେ ମ ହୁମ କ୍ଷରେ ମ ଖମ ୟରେ ମ ୟୁମ ଲରେ ମ ଲୁମ ପ ଦରେ ମ ଦୁମ ପଦ୍ମ ଦନ୍ତେ ସ ଦରେ ମ ଦୁମ ସଦ୍ମ ଛ ଦରେ ମ ଦୁମ ଛଦ୍ମ ବର୍ଗେ ଚ ଦନ୍ତନରେ ମ ନ୍ମ ଜନ୍ମ ର ତାଲବେଶରେ ମ ସ୍ମ ଥରେ ହର୍ଷଇ ସ୍ମି ରଶ୍ମି ଅ ତାଲବେଶରେ ମ ସ୍ମ ଅସ୍ମ ଭ ଦନ୍ତେଶରେ ମ ସ୍ମ ଭସ୍ମ ହର୍ଷଉ ମୁଦନେଶରେ ମ ସ୍ମ ଉଷ୍ମ ବରେ ର ବ୍ର ହରେ ମ ହୁମ ବ୍ରହ୍ମ ବରେ ର ବ୍ର ଆକାର ବ୍ରା ହରେ ମ ହୁମ ମୁଧେଣ ବ୍ରାହ୍ମଣ ଦନ୍ତେଶରେ ମ ସ୍ମ ର ମୁଧେଣ ସ୍ମରଣ ତାଲବେଶରେ ମ ସ୍ମ ତାଲବେଶରେ ଆକାର ସା ଦନ୍ତେନ ଶ୍ମଶାନ ହର୍ଷଉ ଦନ୍ତନରେ ମନ୍ମ ଆକାରନ୍ମାଦ ଉନ୍ମାଦ ମରେ ରୁ ମୃ ମଧ୍ୟଣରେ ମଣ୍ମ ୟରେ ଦୀର୍ଘଇ ଇ ମୃଣ୍ମୟୀ ଦନ୍ତେଶ୍ୱରେ ମ ସ୍ମ ଆକାର ସ୍ମା ର କ ସ୍ମାରକ ପ ଦରେ ମଦ୍ମ ଆକାର ଦ୍ମା ବ ତରେ ଦୀର୍ଘଇ ତି ପଦ୍ମାବତୀ ଅ କ ଦନ୍ତେଶ୍ୱରେ ମ ତହିଁରେ ଆକାର ସ୍ମା ତ ଅକସ୍ମାତ ବରେ ର ବ୍ର ହରେ ମ ହୁମ ବ୍ରହ୍ମ ଦନ୍ତେନରେ ଆକାର ନା ଦ ବ୍ରହ୍ମନାଦ ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମର ଦେବତା ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁପାର।